नमस्कार, प्रश्नकाल को स्वागत करुच्छी मु शांति भूषण। आज प्रश्नकाल प्रसंग रही पिपिली फाइट रे फनी कंटा। दुई वर्ष होगला फनी सहायता जो हिताधिकारी को मिलता ता संपूर्ण भाव मिलला ना। जो टंका आसीला अकाउंट को से टंका को अचल कर दिगला बैंक अकाउंट को से टंका को से उठे पारे ना। किसी टंका पुणी तहसीलदार अकाउंट को फेरस्त होगला। एसबु भितर पिपिली रे वर्तमान असंतोष दाना बांधुची शासक दल विरुद्ध जे फनी सहायता कहीं पाइले ना। गत काली पिपिलीर यह ताती बा जो असंतोष प्रतिध्वनित होता राजधानी राजरास्तार आज महारदी निज गाँ पाणीदोल लोके असंतोष व्यक्त कर असंतोष जाड़ी। मूल कथा है जे पिपिली रे जो फनी प्रसंग केते दूर निर्णायक साबित हो पारे, केते लोक यह द्वारा प्रभावित होते पिपिली रे से प्रसंग आज आलोचना। प्रकृत में ये कंटा साजिब कि शासक दलपाई आम सह जो मैंने सामिल हे से परिचय करदे। सुदर्शन दास कांग्रेस मुखपात्र, जतीन महांती किसी समय पर आम सहित सामिल हे बीजेपी मुखपात्र, विजय सेठी आम सहित सामिल होती पिपिली जे दलित महासंघर राज्य सभापति अच्छा समस्त को स्वागत करुच्छे आलोचना को। किंतु प्रथम मुझे चाहे विजय बाबू आपण जेहेतु गत काली राजधानी को पिपिली डेलांग अंचल किसी लोक आसी धारणा देते अभोग करुते से आकाउंट को जो टंका आसी 95,000 टंका फनी सहायता टंका उठे पारि ना बैंक का अचल कर टंका पुणी फेरी जा। मोर आपण को प्रश्न, योग्य जहाँ को सरकार सजेले परवर्ती समय अयोग्यता केमी कले जदि योग्य लोक टंका दे पुणी से टंका को फेरस्त कले कहीं ये हूँ एक दुई जड़े साधारण हिताधिकारी जी क्षतिग्रस्त हो योग्य अयोग्यर गोलक धंदार कहीं पशिला निर्वाचन में ये से असंतोष केते दूर भोट प्रतिफलित हे। विजय बाबू देखो अज्ञा वर्तमान जो फनी दुर्नीति कथा उठी पिपिली रे एटा गोटे विराट बड़ षड्यंत्र। ए षड्यंत्र रे वर्तमान शासक दल रो किछि कुजी नेता नेता बैंक मैनेजर एवं तहसीलदार सामिल। ए बाबत ये जो फनी हेतिला 2019 मसिया मे मास 3 तारिख रे एतिरे पिपिली डेलांग रो बहु क्षय क्षति होइतिला। आकलन कले 13,000 परिवार एतिरे क्षतिग्रस्त होइतिले बेली से मैंने आकलन कर 4 थर इनक्वारी कर फनी संपूर्ण क्षतिग्रस्त बोली चिन्हट कर संपूर्ण क्षतिग्रस्त अकाउंट को प्रथम 10,000 छाड़े 95,000 छाड़े 85,000 छाड़े 95,000 है कि भितर गोटे षड़यंत्र करी निजे तहसीलदार डेलांगर एवं पिपिलीर एम सालिश कले क्या सहित बैंक मैनेजर सहित एवं किसी कुजी नेता नेता सहित सालिश कर अकाउंट को होल्ड कले। अकाउंट को होल्ड करापे कौन है ना से बारंबार जापारे ना गरीब निरीह लोक मैंने आज भी जरी जरी पालत अच्छा से मैंने बारंबार दौड़ द्वारा अकाउंट से निजर जो व्यक्तिगत पैसा जो पैसा से मैंने झाल बही बिलरे खटी मजूरी लग रखी बैंक रे से बैंक निज पैसा उठे पारे ना जहाँफल कि बहु असुविधार सम्मुखीन हेले निजर गोटे झील बाहर करें ना कहार किए मरीगला सुधघर करें ना बारंबार संगठन द्वारस्थ हेले संगठन प्रश्न जे जो हिताधिकारी मैंने वंचित हेले टंका उठे पारे से अकाउंट को अचल कर दिगला कहीं सब कर एटा देखु षड़यंत्र हैला आगामी जो इलेक्शन अच्छी बाई इलेक्शन किए कौन करागला से आम तहसीलदार को बारंबार आमर आंदोलन द्वारा एवं शांतिपूर्ण भाव में बैंक मैनेजर को तहसीलदार को प्रशासन पूरी जिलार प्रशासन को पचार तार कौन उत्तर आम आपको देना एवं एमती तो ए कथा करेतु मु गरीब कथा नहीं कि तहसीलदार पाखे रखिली बैंक मैनेजर पाखे रखिली शासन कल रखिली मो ना मिथ्या कोविड केस दुटा होती एम कोविड केस देखिए मतलब बारंबार धमकईंतापर भी मुझे गत काली राज्यपाल को बाबद जनई तापूर्व आम हाइकोर्टे न शुणिले कि हाइकोर्टे गोटे केस फाइल कली तीनो लोक फाइल कली हजार प्रभावित होती पिपिली डेलांगे तहसीलदार से डेलांग तहसीलदार शासन कल कुजी नेता द्वारा 13,000 परिवार एतरे क्षतिग्रस्त होती आप आज भी देखूँ से जरी पाल तले रही फनी टंका
ତାଙ୍କର ଗୋଟେ ମାନେ ଆଶା ଦେଖେଇ ତାଙ୍କୁ ନେଇଯିବାଟା କୋଉ ପ୍ରକାର ନ୍ୟାୟ ଏମାନେ କେମିତି ବସିଛନ୍ତି ବଡ଼ ବଡ଼ ଉଚ୍ଚପଦସ୍ଥ ସିଟ୍ରେ ଏଇଟା ତାର କୌଣସି କାରଣ ମଧ୍ୟ କହୁନାହାନ୍ତି କ'ଣ ପାଇଁ ନେଲେ କହୁଛନ୍ତି ଯାହା ଆମ ନାଁରେ କେସ୍ କରିବ ଏ କଥା କେସ୍ କଲା ପରେ ମଧ୍ୟ ହାଇକୋର୍ଟ ଡାଇରେକ୍ସନ୍ ଦେଇଛି ମୁଁ ଆପଣଙ୍କୁ କେସ୍ ନମ୍ବର ଦେଖାଉଛି ମୁଁ ଆସିବି ଆପଣଙ୍କ ପାଖକୁ ସେ କେସ୍ ବାବଦରେ ଜାଣିବା ପାଇଁ ଆସିବି ବିଜୟ ବାବୁ ସୁଦର୍ଶନ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦର୍ଶନ ବାବୁ ଆପଣ ଶୁଣୁଥିଲେ ଯେଉଁ କ୍ଷତିଗ୍ରସ୍ତ ଫନି କ୍ଷତିଗ୍ରସ୍ତ ଅଛନ୍ତି 2 ବର୍ଷ ହୋଇଗଲା ସେମାନଙ୍କ ଆକାଉଣ୍ଟକୁ ପ୍ରଥମେ ଯୋଗ୍ୟ ହିତାଧିକାରୀ ଭାବରେ ସେମାନଙ୍କୁ ଗଣାଗଲା ଚିହ୍ନଟ କରାଗଲା ଟଙ୍କା ଗଲା ପୁଣି ପରବର୍ତ୍ତୀ ସମୟରେ ସେ ଆକାଉଣ୍ଟକୁ ଅଚଳ କରିଦିଆଗଲା ଅର୍ଥାତ୍ ଯେଉଁ ଆକାଉଣ୍ଟରେ ସେମାନଙ୍କର ଆଉ ଯାହା ଟଙ୍କା ଥିଲା ଇଏ ତ ଫନି ସହାୟତା ସରକାର ଦେଲେ 2 କିସ୍ତିରେ ଅନ୍ୟ ଟଙ୍କା ପାଇଁ ମଧ୍ୟ ଯିଏ ଯାହା ରଖିଥିଲା ଝିଅ ବାହାଘର ହେଉ କିମ୍ବା ଅନ୍ୟ କାର୍ଯ୍ୟକ୍ରମରେ ଲଗାଇବା ପାଇଁ ସେ ତାକୁ ଉଠାଇ ପାରିଲା ନାହିଁ ମଧ୍ୟ ପୁରା ଟୋଟାଲ ଆକାଉଣ୍ଟକୁ ଅଚଳ କରିଦିଆଗଲା ଇଏ ସରକାରଙ୍କର କେଉଁ ପ୍ରକାର ନ୍ୟାୟ ସୁଦର୍ଶନ ବାବୁ ଦେଖନ୍ତୁ ଫନି ବାତ୍ୟା ପରେ ପାଖାପାଖି 7-8 ମାସ ପରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମୁଁ ଯାଇଛି ଏବଂ ସେ ଲୋକମାନଙ୍କର ପୁନଃଥଇଥାନକୁ ନେଇକି ସରକାର ଯେଉଁ କଥାଗୁଡ଼ିକ ସେତେବେଳେ କହୁଥିଲେ ଏବଂ ଯେଉଁଥିପାଇଁ ମଧ୍ୟ ସେ ପ୍ରାଇଜ୍ ପାଇଛନ୍ତି କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ରିଏଲିଟି ଯଦି ଦେଖିବେ ଆପଣ ଯାହା ଆଜି ଆପଣ ଦେଖାଉଛନ୍ତି ଏ କଥାଟା ମଧ୍ୟ ଆଗରୁ ପଦାକୁ ଆସିଥିଲା ଯେ ଯେଉଁମାନେ ହିତାଧିକାରୀ ସେମାନେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ସେମାନେ ପାଇନାହାନ୍ତି ପାଉନାହାନ୍ତି ମୁଁ ଆଦୌ ବିଶ୍ୱାସ କରୁନି ଯେ ଗୋଟେ ଷଡ଼ଯନ୍ତ୍ର ଏଠି ହେଇଛି ବୋଲି କିନ୍ତୁ ଏଠି ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ସରକାର ଗୋଟେ ଡିମ୍ଡିମ୍ ପିଟୁଛନ୍ତି ଯେ ସବୁ ଲୋକଙ୍କ ପାଖରେ ଫନି ସହାୟତା ପହଞ୍ଚିଛି ସେମାନଙ୍କୁ ସରକାର ପୁନଃଥଇଥାନ କରିଛନ୍ତି ଏ ଯେଉଁ ଡିମ୍ଡିମ୍ ପିଟୁଛନ୍ତି ଏହା ଯେ ଗୋଟେ ଫମ୍ପା ଆବାଜ ଏଇ କଥାରେ ଆଦୌ କୌଣସି ସନ୍ଦେହ ନାହିଁ ବା ଦ୍ୱିମତ ହେବାର ନାହିଁ ଏବଂ ଆପଣ ଯଦି ଦେଖିବେ ଫନି ପରେ ପରେ ଆଜି ଆପଣ ଦେଖାଉଛନ୍ତି ୟା ପୂର୍ବରୁ ଜିଲ୍ଲାପାଳ ଅଫିସକୁ ଘେରାଉ ହୋଇଛି ସରକାରଙ୍କର ବିଭିନ୍ନ ବିଡ଼ିଓ ଅଫିସ ଘେରାଉ ହୋଇଛି ତହସିଲଦାର ଅଫିସ ଘେରାଉ ହୋଇଛି ଶହ ଶହ ହଜାର ହଜାର ସଂଖ୍ୟାର ଲୋକମାନେ ଯାଇକି ତାଙ୍କର ଆପତ୍ତି କରିଛନ୍ତି ସବୁ ଏବଂ ଆଜି ପିପିଲି ନିର୍ବାଚନ ସମୟରେ ଏଇ କଥାଟା ଟିକିଏ ପଦାକୁ ଆସୁଛି ସେ କହନ୍ତିନି ମାନେ ଯେତେବେଳେ ନଈ ପଡ଼ିଥିବ ଯେତେବେଳେ ସେତିକି ବେଳେ ବିଧାଟା ପକାଇବ ବର୍ତ୍ତମାନ ସମୟରେ ନିର୍ବାଚନ ଆସିଛି ଆଉ ସେ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁମାନେ ଅସନ୍ତୋଷ ଅଛନ୍ତି ଯେଉଁମାନେ ଭୋଟର ସେମାନେ ବିଧା ପକାଇବେ ସେଇ କଥା ମୁଁ କହୁଛି ବର୍ତ୍ତମାନ ସମୟ ହେଉଛି ରାଇଟ୍ ଟାଇମ୍ ଯେଉଁଠି ଲୋକମାନେ ସେମାନଙ୍କର ଯେଉଁ ଅଧିକାର ଯାହା ସେମାନେ ପାଇବା କଥା ଯାହା ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯାହା ତାଙ୍କୁ ସରକାରୀ ବ୍ୟବସ୍ଥା ଭିତରେ ତାଙ୍କର ଯାହା ପାଇବାର ହକ୍ ଅଛି ଏଗୁଡ଼ିକୁ ପାଇନାହାନ୍ତି ସେମାନେ ଆପଣ ଦେଖାଉଥିଲେ ପରା ପ୍ରଦୀପ ମହାରଥୀଙ୍କର ନିଜ ଗାଁରେ ଲୋକମାନେ ପାଇନାହାନ୍ତି କାହିଁକି ପାଇନାହାନ୍ତି ତା ଭିତରକୁ ଯିବେ ଯଦି ଆପଣ ଦେଖିବେ ବାଇଟ୍ ମଧ୍ୟ ଶୁଣେଇବି ସୁଦର୍ଶନ ବାବୁ ପ୍ରଦୀପ ମହାରଥୀଙ୍କ ଗାଁରେ ଯେଉଁ ପାଣିଦୋଳ ଗାଁ ସେ ଗାଁରେ ଲୋକ କ'ଣ କହୁଛନ୍ତି ମୁଁ ଶୁଣେଇବି ଆପଣଙ୍କୁ କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ଯତୀନ ବାବୁ ଆପଣଙ୍କ ପାଖରୁ ଜାଣିବା ପାଇଁ ଏଇ ଯେଉଁ ଫନି ସହାୟତା ମିଳିବା କଥା ସରକାର ଯୋଗ୍ୟ ଚିହ୍ନଟ କଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଦେଲେ ପୁଣି ତାକୁ ଆକାଉଣ୍ଟକୁ ଅଚଳ କଲେ ଅଯୋଗ୍ୟ କହିକି ଏମାନଙ୍କ ସଂଖ୍ୟା ପାଖାପାଖି ପିପିଲି ଡେଲାଙ୍ଗରେ 13,000 ହେବ ଅର୍ଥାତ୍ 13,000 ଯଦି ଗୋଟିଏ ପରିବାର 5 ଜଣ ଲୋକ ଥାଆନ୍ତି ବର୍ତ୍ତମାନ ଯଦି ଆପଣ ହିସାବ କରିବେ ପାଖାପାଖି 65,000-70,000 ଲୋକ ଏମାନେ ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଫନି ସହାୟତାକୁ ନେଇକି ତ ଇଏ ନିର୍ବାଚନ ଯଦି ପ୍ରତିଫଳିତ ହୁଏ ଏଇ ଅସନ୍ତୋଷ ତାହେଲେ ଆର ଫାଇଦା କିଏ ପାଇବ 1-2 ସରକାର କାହିଁକି ସେମାନଙ୍କୁ ପ୍ରଥମେ ଯୋଗ୍ୟ କଲେ ତା ପରବର୍ତ୍ତୀ ସମୟରେ ଅଯୋଗ୍ୟ କଲେ ନିର୍ବାଚନରେ ଫାଇଦା ପାଇବ କିଏ କିଏ କାହାର କ୍ଷତି ହେବ ସେ କଥାକୁ ବର୍ତ୍ତମାନ ଏଇ ପ୍ରସଙ୍ଗରେ ଚିନ୍ତା କରିବାଟା ମୋ ପାଇଁ ଟିକିଏ ସ୍ୱାର୍ଥପର ଘଟଣା ହେବ ମୁଁ ସେ କଥା ସେ ଦିଗକୁ ଯିବାକୁ ଚାହୁଁନାହିଁ କଥା ହେଉଛି ଯେଉଁଭଳି ଭାବରେ ସେଠି ଲୋକଙ୍କ ସହିତ ସାଧାରଣ ଗରିବ ଜନତାର ସହିତ ତା ସହିତ ଚଞ୍ଚକତା କରାଯାଇଛି ତାକୁ ତା'ର ପ୍ରାପ୍ୟରୁ ତାକୁ ବଞ୍ଚିତ କରାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କ ଆକାଉଣ୍ଟକୁ ପଇସା ଦେଲା ପରେ ଏବଂ ତାଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ଠାରୁ ଆସିଥିବା ଯେଉଁ ସହାୟତା ତାକୁ ଦେବା ପରେ ତାକୁ ପୁଣି ବନ୍ଦ କରାଯାଇ ତାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯାଇଛି ଏମିତିକି ସେ ଯେଉଁ ନିଜେ ରଖିଥିବା ପଇସା ମଧ୍ୟ ତା ଆକାଉଣ୍ଟରୁ ଉଠାଇ ପାରିବ ନାହିଁ ଇଏ ହେଉଛି ସରକାରଙ୍କର ସବୁଠୁ ବଡ଼ ପ୍ରତାରଣା ଏବଂ ବଞ୍ଚିତ ଏବଂ ଦଳିତ ଯେଉଁମାନେ ଅଛନ୍ତି ସେଠି ଯେଉଁମାନେ ଗରିବ ଲୋକଙ୍କୁ ତଣ୍ଟି ଚିପି କିଭଳି ଭାବରେ ତାଙ୍କ ରକ୍ତ ଶୋଷଣ କରାଯାଏ
ताकू शोषित कराए यार सबुठ बड़ नमूना ये सरकार रो ये सरकार केवल अथर्व नुहे ये गोटे शोषक सरकार एवं से जनता को आम एति अनुरोध करी आपण मध्यम जे जहाँ भी हो घटना किंतु जो भाव में शोषित होती वंचित होती सरकारी सहायता पाइबापी निज हक रु से वंचित कर से परिस्थिति रे आगामी निर्वाचन में निश्चित भाव से गोटे बड़ शिक्षा देवे जो हक से वंचित होती से हक को निश्चित भाव में फेरी दिज्व ये प्रतिश्रुति भारतीय जनता पार्टी ये निर्वाचन दे आसी ना एवं आप दल प्रतिश्रुति दौरान कि दुई वर्ष है जो मैंने जुझुंट सरकारी सहायता पाइबापी जो मैंने राजधानी को आोक आयुक्त पाखे फेराद होती जिलापा फेराद होती विक्षोभ करमिल होते कि एक दुईरे मुझे जानापी चाहूँ जे जो असंतोष लोकों भितर रही से सबू असंतोष केवल शासक दल विरुद्ध ना आउ का विरुद्ध जापे जिते जिते आम जान लुजे जो भाव में चंचकता सरकार करर न थी घर दौरान हित योग्य हिताधिकारी को नदेक कि भाव में निजर पार्टी कार्यकर्ता मान दलय भित्ती से दि जाऊँ विजु जुवाहिनी को लगे जहाँकि गोटे गुंडा सरकारी दल गुंडा दल ताकु लगे किभली भाव में निज कर्मी मानक चिन्हट कर दि जाऊँ किंतु जो माने गरीब दलित वंचित शोषित एवं जो मान प्रकृत जो हिताधिकारी हवा कथा जो मान घर भांगी जो मैंने पाइबा कथा तक हक किभली भाव छड़ी नहीं जा दलय भित्ति में विजु जनता दल कर्मी मान घर दि जा यार बारंबार नजर आम आनी घर कथ पचार फनी सहायता कथा जो माने वंचित शोषित बा हक रु वंचित होती बीजेपी कौन कर केवल घर तो गोटे घटना ये तो संपूर्ण जो आप साधारण कथा धरतु पॉलीथिन बंटा रु आरंभ हो गला घटला पॉलीथिन बंटा पाल बांटा ठार् प्रकार जो भ्रष्टाचार आरंभ हो तार नजर बारंबार गणमाध्यम सामने रखीचु ये कथा को आम उजागर करी भाव में फनी पैसा को सेठी दुर्व्यवहार कर तार ताकू कि भाव में दलय कार्यक्रम व्यवहार कर घर तो तार गोटे बड़ आउ गोटे बड़ उदाहरण थिला तेणु ए कंटिन्यूअसली भाव में क्रमगत भाव में फनी पर से अंचल रे जो भाई भाव में दलय कार्यक्रम पर सरकारी सहायता को व्यवहार कर किभली भाव में सेठिकार नेता विजु जनता दल नेता मैंने से पैसा निजर परिपोषण करजक कि भाव से धनी कर ये कथा बारंबार आम मीडिया को आनीचु ता सहित जनसाधारण पाखु जाइचु खास कर पिपिली जेहेतु गोटे हाई प्रोफाइल कन्स्टिट्युएंसी से जगार बारंबार आमर नेता आम से आश्रित पटनायक जे से नेता बर्तमान ठिया होती प्रार्थी ताकू अनेक आंदोलन कर ब्लॉक घेर हो तहसील घेर हो रास्ता जतीन बाबू आप कहते आंदोलन कर सुदर्शन बाबू किसी समय पूर्व कहते सुदर्शन बाबू को जे ग्राउंड रे जो मैंने महारथी गाँव रोक से मन में जो असंतोष अच्छी गत काले सुदर्शन बाबू आप जानते भुवनेश्वर आसते किसी लोक से आसी पीएमजे छक धारणा देते आज आप शुणु जो पाणीदोल जो गाँ से गाँव रोक कौन कहते फनी सहायता को नहीं आउ अनेक समस्या अच्छी फनी है गोटे लिस्ट बाहर से लिस्ट पंद्रह दिन ग्याप कि रखीदे जो मान लिस्ट ना थोड़ा तुम खबर दिगला पंद्रह हजार देने कोड़े हजार दे तुम पैसा पाइब है प्रथम हूँ मोदी जो पठाऊँ प्रधानमंत्री आवास योजना निज ना कर पायखाना कले दुई हजार टाँग दरकार ये जो तलस्तर लोक रही है लुंठन आम व्यतीव्यस्त आम एत वित्तस्पृह या लुंठन आम ये बयस राशु परिवर्तन करिया को महारथी कौन करती महारथी तो भांडामी करते कौन कर दी थर भांडामी कि चटा खाइला कौन कर भांडामी तो लीला कौन से भांड लोक भल लोक लोक किसी पीपिल गोटे बस स्टाण अच्छी पीपिल गोटे शौचालय अच्छी पीपिल गोटे टाउन हल अच्छी कहीं महारथी पूरा कृषक छुआ कहीं दुटा कोल्ड स्टोर कलेनि आउ कल्याण मंडप कहीं करूँ आम झील भाई पड़ू आम जाऊ गुहारि करू आम चाहूँ परिवर्तन कौन पर विकास हो पर जो कर लुटिकी खाऊ आज आस जो कर घर के क्षय क्षति है फनी ठार तो क्षय क्षति है कि आज पर्यटन कौन सी सरकारी सुविधा मिलनी आउ पाल तले ही रही पड़ी बर्षा हेल्ले भी लाइब्रे मानते क्लब वर्क जी पड़ी ना स्कूल टी जा पड़ी सबुतर असुविधार सम्मुखीन होते क्या कह जाए प्रशासन पक्ष सरकार कह सरकारी सहायता जगह दल केन्द्र अनुदान दे फनी सहायता जगह देखें सरकार सहायता पाइबार असुविधा कौन है आम जहाँ पाइबा चाहूल किसी पाइल जो गलु खाली फेल मारिक आसलु कि आम दादा आकाउंट को आसाला दस हजार टाँग कि निगला सरकार नहींगले
କିନ୍ତୁ କୁହାଯାଇଥିଲା ଯେ ଆମର ଛାତ ଘର ଅଛି ବୋଲି ପଛେ ଶୁଣିବାକୁ ପଡ଼ିଥିଲି, କିନ୍ତୁ ସେଠି ଗଲା ବେଳକୁ ସବୁ ସମସ୍ତେ କହିଲେ କି ତମର ହବ ନାହିଁ, ହବ ହବ ନାହିଁ, କିଏ କହୁଛି ହବ ଏମିତି ହେଇକି। ବିଜୟ ବାବୁ, ସୁଦର୍ଶନ ବାବୁ ଆପଣ ତ ଶୁଣିଥିଲେ, ମୁଁ ଆପଣଙ୍କ ପାଖକୁ ଆସିବି। ବିଜୟ ବାବୁ, ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥା ଲୋକ ଅଭିଯୋଗ କରୁଛନ୍ତି ଯେ ଲାଞ୍ଚ ଦେଲେ ଯାଇକି ଫନି ସହାୟତା ମିଳିବ, 15,000 ଟଙ୍କା ଲାଞ୍ଚ ଦେଲେ ଯାଇ ଫନି ସହାୟତା ମିଳିବ, ଏବଂ ଆଉ ଜଣେ ସେ ମଧ୍ୟ ଅଭିଯୋଗ କରୁଛନ୍ତି ତାଙ୍କ ଦାଦାଙ୍କ ଆକାଉଣ୍ଟକୁ 10,000 ଆସିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଫେରେଇ ନିଆଗଲା। ଏଇ ଯେଉଁ 13,000 ହିସାବ ଆପଣ ଦେଉଥିଲେ, ଇଏ କ'ଣ ଦଳୀୟ ଆଧାରରେ ଯଦି ବଣ୍ଟା ଯାଇଛି ଅଭିଯୋଗ ଆପଣ କରୁଛନ୍ତି, ଯାହା ବିଜେପି କରୁଛି, ଯେ ଦଳୀୟ ଆଧାର ଯୋଗୁଁ ଏଇ ଲୋକମାନେ ପୁଣି ଟଙ୍କାକୁ ବା ଫେରେଇ ନେଇଗଲେ ପ୍ରଶାସନ, ନା ଆଉ କିଛି କାରଣ ଅଛି? ନାଇଁ, ଏଇଟା ଦଳୀୟ ଆଧାରରେ ନୁହେଁ, ଯେଉଁ ଲୋକ 13,000 ଲୋକ ଅଛନ୍ତି ସେଥିରେ କଂଗ୍ରେସ ଲୋକ ବି ଅଛନ୍ତି, ବିଜେଡି ଲୋକ ଅଛନ୍ତି, ବିଜେପି ଲୋକ ଅଛନ୍ତି। ଏଇଟା ଗୋଟେ ଯେଉଁ ଫନି ଟଙ୍କାଟାକୁ ହଡପ କରିବାର ଗୋଟେ ଯେଉଁ କହୁଥିଲେ ଯେ ଏଇଟା ଷଡ଼ଯନ୍ତ୍ର ନୁହେଁ, ଏଇଟା ଗୋଟେ ଷଡ଼ଯନ୍ତ୍ର, ନିହାତି ଭାବରେ ଗୋଟେ ଷଡ଼ଯନ୍ତ୍ର। ଏଇଟା ଟଙ୍କାଟାକୁ ସେମାନେ ଆତ୍ମସାତ କରିଛନ୍ତି। ଆମେ ବି ମେମୋରାଣ୍ଡମରେ ଲେଖିଛୁ, 2 ତହସିଲଦାରଙ୍କର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ଯେଉଁ ଅଛି ତାଙ୍କର ବ୍ୟାଙ୍କ ବାଲାନ୍ସକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। ଆମେ ଶୁଣିବାକୁ ପାଉଛୁ ପିପିଲ ତହସିଲଦାରଙ୍କର ଅନୁଗୁଳରେ ଅଛି ତାଙ୍କର ବିଲ୍ଡିଂ ଅଛି, ଭୁବନେଶ୍ୱର କଳିଙ୍ଗନଗରରେ ଫ୍ଲାଟ ଅଛି, ତାଙ୍କ ତଦନ୍ତ କଲେ ସବୁ ଆସିବ। ଏଇ କ୍ରାଇମ୍ବ୍ରାଞ୍ଚର ଯେଉଁ କ୍ରାଇମ୍ବ୍ରାଞ୍ଚ ଦ୍ୱାରା ଏଇ ଫନି ଦୁର୍ନୀତିର ଗୋଟେ ତଦନ୍ତ କରାଗଲେ, ଉଚ୍ଚସ୍ତରୀୟ ତଦନ୍ତ ନିଶ୍ଚିତ ଭାବରେ ଆସିବ, ସବୁ ସତ୍ୟ। ଯେଉଁମାନେ ପ୍ରଭାବିତ ହାଇକୋର୍ଟକୁ ଯାଇଥିଲେ ନ୍ୟାୟ ପାଇଁ, ହାଇକୋର୍ଟ କ'ଣ କହିଥିଲା ଆଉ ପ୍ରଶାସନ ସେ ରାୟକୁ କାହିଁକି ପାଳନ କରୁନି? ହାଇକୋର୍ଟକୁ ଆମେ ଯାଇଥିଲୁ, ପ୍ରଥମେ 4 ଲୋକ ନେଇକି କେସ୍ ନମ୍ବର ହେଉଛି 28,900 ଗୋଟେ, ଆଉ ଗୋଟେ ହେଉଛି 28,903, ଆଉ ଗୋଟେ ହେଉଛି 28,897। ଏଠି ଖୋଲାଖୋଲି ଭାବରେ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି ତହସିଲଦାରଙ୍କୁ ଯେ ଫନି ଲୋକଙ୍କର ଫନି ଟଙ୍କା ତୁମେ ଦେଇଦିଅ। ଏଇ ଯେଉଁ 4 ଲୋକ ଅଭିଯୋଗ କଲେ, ସେ 4 ମଧ୍ୟ ନୋଟିସ୍ କଲେ, ତାଙ୍କୁ ନୋଟିସ୍ କଲେ, ଡକେଇଲେ, ତାଙ୍କ ଚାମ୍ବର ଭିତରେ ଧମକେଇଲେ, ତମେ କାହିଁକି ହାଇକୋର୍ଟ ଯାଉଥିଲ, ତମେ ଏଇଠି ସମାଧାନ ହେଇଥାନ୍ତା, ଧମକେଇକି ତାକୁ ପୁଣି କେସ୍ ଡିସ୍ପୋଜ୍ ହେଲା ବୋଲି ଗୋଟେ ଆଉ ଗୋଟେ ପୁନର୍ବାର ନୋଟିସ୍ କଲେ। କିନ୍ତୁ ସେ ବାରମ୍ବାର ଆକାଉଣ୍ଟ ଚେକ୍ କଲେ ଆକାଉଣ୍ଟ ଟଙ୍କା ଆସିନି, ଯଦି ଡିସ୍ପୋଜ୍ କେସ୍ କଲ ସେ କେସ୍ ଡିସ୍ପୋଜ୍ ଅର୍ଡ଼ର ଦିଅ, ସେଇଟା ମଧ୍ୟ ଦେଉନାହାନ୍ତି। ମାନେ ତାଙ୍କୁ ନାନା ପ୍ରକାର ଧମକ ମଧ୍ୟ ଦିଆହେଉଛି, ଯେଉଁ ନିରୀହ 4 ଲୋକଙ୍କୁ ଥାନାରେ ମଧ୍ୟ ଆପଣ ଶୁଣୁଥିଲେ, ଗ୍ରାଉଣ୍ଡର ରିଆଲିଟି ଶୁଣୁଥିଲେ, ଯାହା ବିଜୟ ବାବୁ ଅଭିଯୋଗ କରୁଥିଲେ ଯେ ହାଇକୋର୍ଟ କହିଲା ପରେ ମଧ୍ୟ ସରକାର ବା ପ୍ରଶାସନ ଶୁଣୁନାହାନ୍ତି, ଏମିତିକି ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରାଯାଉଛି। ମୂଳ କଥା ହେଉଛି ବିଜେପି ଯାହା ଅଭିଯୋଗ କରୁଛି ଯେ ଦଳୀୟ ଆଧାରରେ ଯେହେତୁ ବଣ୍ଟା ଯାଉଛି, ଏବଂ ଯୁବ ବାହିନୀ 1 ସେମାନେ ଚିହ୍ନଟ କରୁଛନ୍ତି, 2 ଯେ 15,000 ଟଙ୍କା ଲାଞ୍ଚ କଥା ଆପଣ ଶୁଣୁଥିଲେ, ସେଇ ମହାରଥୀଙ୍କ ଗାଁର ଲୋକ କହୁଛନ୍ତି 15,000 ଲାଞ୍ଚ ଦେଲେ ଯାଇ ମିଳିବ। ଯେଉଁମାନେ ଲାଞ୍ଚ ଦେଇ ନ ପାରିଲେ, ଯେଉଁମାନେ ବିଜେଡ଼ିକୁ ସପୋର୍ଟ ନ କଲେ, ସେଇମାନଙ୍କୁ କେବଳ କ'ଣ ମିଳିବ ଫନି ସହାୟତା, ଅନ୍ୟମାନଙ୍କୁ ମିଳିବ ନାହିଁ? ଦେଖନ୍ତୁ ଶାନ୍ତିଭୂଷଣ, ଏଇ ଯେଉଁ କଥା ଗୁଡ଼ା ଆମେ ଆଲୋଚନା କରୁଛେ, ଏଇ କଥା ଗୁଡ଼ିକ କିଛି ନୂଆ କଥା କି ମୋତେ କହନ୍ତୁ? ପିପିଲି ଛାଡ଼ି ଦିଅନ୍ତୁ, ପିପିଲି ନିର୍ବାଚନ ହେଉଛି ଆପଣ ଟପିକ୍ରେ ଆଣିଛନ୍ତି, ଡିସ୍କସନ୍ କରୁଛନ୍ତି, ଆପଣ ସବୁ ବ୍ଲକ୍ ବୁଲି ଆସିଲେ, ଓଡ଼ିଶାର ଯେକୌଣସି ବ୍ଲକ୍କୁ ଆପଣ ଯିବେ, ଆପଣ କ'ଣ ଜାଣିନାହାନ୍ତି? ନା ସରକାର ଜାଣିନାହାନ୍ତି, ନା ନବୀନ ବାବୁ ଜାଣିନାହାନ୍ତି, ଯିଏ କହିଥିଲେ ମୋ ସରକାରରେ PC ନେବି ନାହିଁ, କେହି ଦେବେ ନାହିଁ, କି PC ନିଆଯିବ ନାହିଁ। କେଉଁ ଗୋଟେ ବ୍ଲକ୍ ଦେଖାନ୍ତୁ ମୋତେ ଯେଉଁଠି PC କାରବାର ବନ୍ଦ ହୋଇଛି, ମୋତେ ଦେଖାନ୍ତୁ ଆପଣ, ଯେଉଁ ଇନ୍ଦିରା ଆବାସ ଆଗରୁ ଥିଲା, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ଦଳୀୟ ଭିତରେ ହେଉଛି କି ନାହିଁ, ବା କର୍ମୀମାନେ ପଇସା ନେଉଛନ୍ତି କି ନାହିଁ, ପାଇଖାନା 12,000 ଟଙ୍କାର ପାଇଖାନା ଆପଣ ଦେଖିବେ, ମୁଁ ଆଶ୍ଚର୍ଯ୍ୟ ବେଳେବେଳେ ହେଇଯାଉଛି। ଆପଣ ଗୋଟେ ସର୍ଭେ ଯଦି ବର୍ତ୍ତମାନ କରାଯିବ, କେତେ ପାଇଖାନା ତିଆରି ହେଇଥିଲା ଓଡ଼ିଶାରେ, ଆଉ କେତେ ପାଇଖାନା ବ୍ୟବହୃତ ହେଉଛି ଆଜି ଦିନରେ, ଆପଣ ଅବାକ ହେଇଯିବେ, ଅବାକ ହେଇଯିବେ। ନାଇଁ, ଏସବୁ ଲାଗେ ଆପଣ ପଚାରୁ, ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଆପଣ ଭାବୁଛନ୍ତି ଏ ଇଲେକ୍ସନରେ ପ୍ରତିଫଳନ ହବ? ଖାଲି ଗୋଟେ ମିନିଟ୍, ଆପଣ ଯେଉଁ କଥା କହୁଥିଲେ ଆଉ ଟିକେ ଆଗରୁ, ଯେଉଁ 13,000 ଲୋକ ଶୋଷିତ ଲାଞ୍ଛିତ ବଞ୍ଚିତ କଥା କହୁଥିଲେ ଆପଣ, ତାଙ୍କ ଟୋଟାଲ ଭୋଟର ଯଦି ଦେଖିବେ ଆପଣ, ପାଖାପାଖି 60,000-65,000, ସେ 60,000-65,000 ଲୋକ ନିର୍ଣ୍ଣାୟକ ଭୂମିକା ନେବେ କି? ଆମେ ଦେଖୁଛୁ କ'ଣ ଓଡ଼ିଶାରେ, ଯେ ଏଇ ଯେଉଁ ଲୋକମାନେ ଯେଉଁମାନେ ତାଙ୍କର ହକ୍ରୁ ବଞ୍ଚିତ ହେଉଛନ୍ତି, କ'ଣ ହେଉଛି ନିର୍ବାଚନ ସମୟରେ, ଆଉ ସେଇ ଲୋକମାନେ ପୁଣି
ଲାଇନ୍ ଲାଗି ଯାଉଛନ୍ତି, ଠପା ଲଗେଇ ଦେଉଛନ୍ତି। ଏଇଟା ଗୋଟେ ବିଡ଼ମ୍ବନା ଆମ ରାଜ୍ୟ ପାଇଁ, ଏଇଟା ଗୋଟେ ବିଡ଼ମ୍ବନା। ନିଶ୍ଚିତ ଭାବରେ ସମୟ ସରିଯାଉଛି ସୁଦର୍ଶନ ବାବୁ, ଯୋଉ କଥା ଆପଣ କହୁଛନ୍ତି ଯେ ଏବେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି, କିନ୍ତୁ ନିର୍ବାଚନ ବେଳେ ପାଣିପାଗ ବଦଳି ଯାଉଛି, ସେଥିରେ ସର୍ଟରେ ରିଆକ୍ସନ ନେବା ପାଇଁ ଚାହୁଁଛି ଯତୀନ ବାବୁ ଆପଣଙ୍କର, ଯାହା ସୁଦର୍ଶନ ବାବୁ କହିଲେ ସେଥିରେ ଆପଣ ଏକମତ କି? ନିଶ୍ଚିତ ଭାବରେ ଏଥରକ ପିପିଲବାସୀ ଯେଉଁମାନେ କି ଦୀର୍ଘ ଦିନ ଧରି ତାଙ୍କ ନିଜର ନ୍ୟାୟରୁ ହକରୁ ବଞ୍ଚିତ ହୋଇଛନ୍ତି, ସେମାନେ ଦେଖିଛନ୍ତି ଯେ ଗତ ପାଞ୍ଚ ପାଞ୍ଚ ଧରି ଛଅ ଛଅ ଧରି ଜଣେ ନେତାଙ୍କୁ ସେ ଯେଉଁଭଳି ଭାବରେ ନିର୍ବାଚିତ କରି ପଠାଇଥିଲେ, ତାପରେ ସେମାନଙ୍କର ଅବସ୍ଥା ଯାହା ହୋଇଛି ଏକଥା ସେମାନେ ବିଚାର କରିଛନ୍ତି। ସେଥିପାଇଁ ଗତ ନିର୍ବାଚନ, ମୁଁ କହୁଛି ଗତ ନିର୍ବାଚନରେ ସମ୍ପୃକ୍ତ ନେତା ନିଜେ ପ୍ରଦୀପ ମହାରଥୀ ସେଠି ଉପସ୍ଥିତ ଥାଇକି ନିଜେ ଇଲେକ୍ସନ୍ ଲଢ଼ିଲା ପରେ ବି ଆଶ୍ରିତ ପଟ୍ଟନାୟକଙ୍କୁ ଆମର କ୍ୟାଣ୍ଡିଡେଟ୍କୁ ପାଖାପାଖି 70,000 ଅଧିକ ଭୋଟ୍ ମିଳିଥିଲା, ଆଉ ମାତ୍ର 10-15,000 ଭୋଟ୍ର ଫରକ ଥିଲା। ଏଥର ଅସନ୍ତୋଷ ପୁରା ପଦାରେ ପରିବର୍ତ୍ତନ ହେବ, ଏଥର ଅସନ୍ତୋଷ ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିଛି, ଆପଣମାନଙ୍କ ସହଯୋଗ ମଧ୍ୟ ଅଛି, ଗଣମାଧ୍ୟମ ତାକୁ ଉଜାଗର କରିଛି, ଏବଂ ନିଶ୍ଚିତ ଭାବରେ ଏଥରକ ପରିବର୍ତ୍ତନର ସୁଅ ଭାରତୀୟ ଜନତା ପାର୍ଟିକୁ ଆସିବ, ଜନସମର୍ଥନ ମିଳିବ, ଏଥିରେ ନେଇକି ଆମେ ସମ୍ପୂର୍ଣ୍ଣ ଆଶା। ଆପଣ ପରିବର୍ତ୍ତନ ଅଙ୍କ କହୁଛନ୍ତି, କିନ୍ତୁ ପିପିଲିର ଭୋଟର କ'ଣ ଚାହୁଁଛନ୍ତି ତାହା ସ୍ପଷ୍ଟ ହେବ ଭୋଟ ଫଳାଫଳ ଆସିଲା ପରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯତୀନ ବାବୁ, ସୁଦର୍ଶନ ବାବୁ ଏବଂ ବିଜୟ ବାବୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏ ଯେଉଁ 13,000 ପରିବାର ଅଛନ୍ତି ଯେଉଁମାନେ ଫନିରେ କ୍ଷତିଗ୍ରସ୍ତ ହୋଇଥିଲେ, ଏବଂ ଯେଉଁ ପ୍ରମୁଖ ମୁଦ୍ଦା ଅଛି ଯେ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସରକାର ତାକୁ ପୁଣି ଫେରେଇ ନେଲେ, ସେମାନେ ହାଇକୋର୍ଟକୁ ଗଲେ, ହାଇକୋର୍ଟ ନିର୍ଦ୍ଦେଶ ଦେଲା, ତଥାପି ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି, ଏସବୁ ଭିତରେ ଏବେ ନଜର ରହିବ ଯେ ଏଇ ଭୋଟରମାନଙ୍କର ଯେଉଁ ଅସନ୍ତୋଷ ଅଛି ବା କ୍ଷୋଭ ଅଛି ତାହା ଭୋଟ୍ ବେଳେ ପ୍ରତିଫଳିତ ହେବ। ତ ଯଦି ହୁଏ ତାହେଲେ ଏହାର ଫାଇଦା କିଏ ପାଇବ? ଯେଉଁ ଗଣିତ କଷୁଛି ବିଜେପି ପରିବର୍ତ୍ତନର ଗଣିତ, ତାହା ସଫଳ ହେବ ତ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।